କଟକ ସହରରେ କେନ୍ଦ୍ରମନ୍ତ୍ରୀ ମାରାଥନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନୂତନ ପ୍ରକଳ୍ପର କଲେ ଉଦ୍ଘାଟନ ସିଲଭର ସିଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମାଲ୍ୟାର୍ପଣ କରି ନୂତନ ପ୍ରକଳ୍ପର କଲେ ଉଦ୍ଘାଟନ କଟକ ମହାନଗର ନିଗମର ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକ ସହରରେ ଚାରୋଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ କଟକ ଖାନ୍ନଗରରେ ଉଦ୍ଘାଟନ କଲେ ଗ୍ୟାସ ଶବଦାହ ଶ୍ମଶାନ ପରେ କଟକ ବକ୍ସିବଜାର ଛକରେ ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚନ କରିଲେ ଇଏ ଯୋଉ ଜାଗାରେ ଆମେ ଠିଆ ହେଇଛନ୍ତି ଇଏ ଜାଗା ଓଡ଼ିଆ ଲୋକଙ୍କ ପାଇଁ ପୁରୀ ମନ୍ଦିର ଯେତିକି ପବିତ୍ର ତାଠୁ କୋଉ ଗୁଣରେ କମ୍ ନୁହେଁ ଇଏ ପରିସର ଇଏ ନେତାଜୀଙ୍କର ଜନ୍ମସ୍ଥାନ ତା ସହ ଏଇଟା ପୁରୁଣା ଜେଲ ପୁରୁଣା ଜେଲ ଏଇଠି ସମୀର ଜେ ମହାଶୟ ଉପସ୍ଥିତ ଅଛନ୍ତି 2000 ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ଜେଲ ପରିସର ଏଇଠୁ ବାହାରିକି ଅନ୍ୟତ୍ର ଗଲା ମୁଁ ଧନ୍ୟବାଦ ଦେବି କଟକ ମହାନଗର ନିଗମର ମେୟର ଆଦରଣୀୟ ଶ୍ରୀ ସୁଭାଷ ସିଂଙ୍କୁ ଜଣେ ସକ୍ରିୟ ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ଓଡ଼ିଆ ଅସ୍ମିତାର ପୂଜାରୀ ଭାବେ ଜଣେ ବୀର ସଂଗ୍ରାମୀ ମାନଙ୍କର ପୂଜକ ଭାବେ ନେତାଜୀଙ୍କର ଜନ୍ମସ୍ଥାନ ପାଖରେ ଇଏ ଯୋଉ ଭବ୍ୟ ପରିସର ତିଆରି କଲେ ଏଇଟା ଯୁଗ ଯୁଗ ଧରିକି ରହିବ ଏଇଟା ଆରମ୍ଭ ମାତ୍ର ଆମ ସମସ୍ତଙ୍କର ଦାୟିତ୍ୱ ବକ୍ସି ବଜାର ଛକରୁ ଦର୍ଘା ବଜାର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଆସୁଥିବା ବେଳେ ମନ୍ତ୍ରୀଙ୍କ ଆଗରେ ଚାଲିଥିଲା ପାଇକ କ୍ରୀଡ଼ା ବିଶାଳ ଶୋଭାଯାତ୍ରା ସମୟରେ ବିଭିନ୍ନ ସାହି କମିଟି ବ୍ୟବସାୟ ସଂଘ ଓ ପୂଜା କମିଟି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏହାପରେ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଦର୍ଘା ବଜାରରେ ନିର୍ମାଣ ହୋଇଥିବା ନେତାଜୀ ସ୍ମାରକୀ ପ୍ରତିଷ୍ଠାନ କେନ୍ଦ୍ରର ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ସିଏ କେବେ କୌଣସି ରାଜନୈତିକ କଥା ଇଏ ଦଳର ସିଏ ସେ ଦଳର ଚିନ୍ତା କରନ୍ତି ନାହିଁ ସେ ବିକାଶର କଥା ଚିନ୍ତା କରନ୍ତି ସେଇଥିପାଇଁ ବିକାଶ ପାଇଁ ସେ ଆଜି ମଧ୍ୟ ମୋତେ କହୁଥିଲେ ଏଠି ଯୋଉ ବିଧାୟକ ହୋଇଛନ୍ତି ବିଧାୟିକା ହୋଇଛନ୍ତି ଜିଲ୍ଲାପାଳ ଅଛନ୍ତି ଏବଂ କମିଶନର ଏମାନଙ୍କୁ ଡାକିକି ଏକ ବସିକି ଇଏ ନଗରର କେମିତି ବିକାଶ ହେଇପାରିବ ଏଠାରେ ସ୍ୱରେଜର ବ୍ୟବସ୍ଥା କେମିତି ହେବ ଡ୍ରେନେଜର ବ୍ୟବସ୍ଥା କେମିତି ହେବ ନୂଆ ନୂଆ ଇନ୍ଷ୍ଟିଚ୍ୟୁସନ କେମିତି ଖୋଲିପାରିବ ଏଠିକାର ବିକାଶ କେମିତି ହେବ ତା ପାଇଁ ତୁମେ ପ୍ଲାନିଂର ଡିପିଆର ବନାଅ ଦୁଇ ଜଣକୁ ମୁଁ ଶ୍ରେୟ ଦେବି ଦୁଇ ଜଣ ସେଥିରେ ଶ୍ରେୟ ପାଇବେ ଜଣେ ହେଉଛନ୍ତି ବାଜପେୟୀଙ୍କ ସରକାରରେ ଅଟଳଜୀଙ୍କ ସରକାରରେ ଯିଏ କଲ୍ଚର ମିନିଷ୍ଟର ଥିଲେ ଶିକ୍ଷାମନ୍ତ୍ରୀ ଥିଲେ ସେତେବେଳେ ସବୁଗୁଡ଼ାକ ମିଶିକି ଗୋଟିଏ ମିନିଷ୍ଟ୍ରି ଥିଲା ଏଚ୍ଆର୍ଡି ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ସେ ମନ୍ତ୍ରୀ ହେଲେ ଡକ୍ଟର ମୁରଲୀ ମନୋହର ଯୋଶୀ ଆଉ ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି ଯାହାକୁ ଶ୍ରେୟ ଦିଆଯିବ ଏହି ମ୍ୟୁଜିୟମ ପାଇଁ ସେ ହେଉଛନ୍ତି ସମୀର ଗୁଇ ଏ ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ ଫଳରେ ଏଠି ଏ କାର୍ଯ୍ୟକ୍ରମଟି ହେଲା ଟାଉନ ହଲ୍ରେ ଆର୍ଟ ଗ୍ୟାଲେରୀରେ ମଧ୍ୟ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସିଏମ୍ସି ମେୟର ସୁଭାଷ ସିଂ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ କଟକ ବାରବାଟୀ କଟକ ସଦର କଟକ ଚୌଦ୍ୱାର ମହାଙ୍ଗା ବିଧାୟକଙ୍କ ସହ ସିଏମ୍ସି କର୍ପୋରେଟର କଟକ ଜିଲ୍ଲାପାଳ ସିଏମ୍ସି କମିଶନର ଉପସ୍ଥିତ ଥିଲେ କଟକରୁ କ୍ୟାମେରା ପର୍ସନ ଗୌତମ ଅଞ୍ଜନ ସୁବ୍ରତ ରବିଙ୍କ ସହ
संतोष जेना, विश्वजीत दास, देवाशीष धळ और इमरान खान का रिपोर्ट आर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।